마부! 마부? 어, 마부 보다 쏘이전디 자오자 아지 에이티 보시비 सबु कथार फाइनल कर दी छी ये हां पंकज ए दळ कर चले छी चाबी दबाकू चाबी आपण गाडी रो चाबी रखंतु आ सब दिन पई मते मुक्ति दियंतु चाबी मुक्ति कोन कहू जु मु किछ बुझिबो नि आज ठारु मो आपण ड्राइवर नहि बाबू अभिमान करि मते छाड़ चल जीवक जाउ छी नाही बाबू अभिमान काहि करबी चाकरटा कोन मालिक ऊपर अभिमान करि पारे अभिमान करिछि त निज उपरे निज भाग्य उपरे ए ड्राइवर चाकरीटा उपरे ए ड्राइवर चाकरीटा पई निज छातीर कलिजा को अलगा करि बाप पणिया को मुआजी धिक्कार करूछि ए पंकज ए मु भी तोरी परि जने बाप मु कोन शांति रहछि बोल तू आउछु हेले मो परि आपण त कहा पाखरे बेजबाब हे नांती ना कहा पाखरे माने से अनेक कथा बाबू रखंतु बाबू आपण गाडी रो चाबी आपण एकाका बसी ए पथर कांथ भितरे निजर दंभ को परखंतु निजर अहंकार गरम निश्वास गणंतु मोर किंतु नरम माटीर कोळ मनटिए दरकार कोळ स्नेह टिके दरकार जाउची बाबू मा पाखरे ता पुओ को न पंचा पर्यंत मो आखु को नीतो नाही मा पुओ अरे कोण कहू तू ए पंकज अरे मो कथा सुन दुख दे स्नेह पंकज कहीगला एका एका पथर कोठारे बसी दंभ परखिबी निश्वास गणिबी अरे जा जे झियो जहाँ जन्म करथिली मो मुह को चाहिलानी पर करदेला तू तो पर निहाति पर सुख बेले समस्ते थांती दुख बेले केही न थांती दुख दे गला दरदी बंधु बाहर कौन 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 है चल बोगला मसाला चितियाड़ा ठीक है ऐसे वाला मानना क्या क्या इशू गोटे कथा कोई बकवास कौन तमो लाली बेटी ब्रांडो है इगल कैपिट कैपिट पूरी तमो जो संका पिंडी वो सिंद्रो पिंडी वो बातों का सो सजी वो हले दुखर कथा बरोटा मून हो खबर बोगला मुसाला चुतिया का खबर रखे न रखे एक खबर टा आगे रखी कारण मो आखि आगे तीन टा कंडे दोली खेलु गोटे तमें गोटे तम लाली बेटी आ गए से मुकु महाबी मुंड बिगड़ी जाग चापुड़ी कहा उठारे डर लगे नचे शुण शुण तू हूँ गोटे कुकुर कुकुर पगल है मरे आ तो अवस्था ठीक से चुतिया पगल हेले कामुड़े आम आम झुड़ी पकाए आगो क्या आगो झुड़ी आगो तमुपर तुम झील अतन उतरला चूली पशिला तमें उतरुच गात पशिब अच्छा ताले मो अनुमान मिछ नुह तू अतन रायक मर्डर कर बाकी रही तमें तम कम सारदे कम सफा अच्छा अनेक बाटा आगे जाई देखु छी तो आगे ला गोडटा को एडी जखम करबी ता पूर्वपुर मु काम बढे देखिबी हा कौन आला सब बेला सी कार्य रे बाधा दउ छु हा याद रख मेरा हाथ जब चाकू रहेगा ना भगवान का खली जब हिल जाएगा जा जा जा
ଲୋକଟା କେତେ ଫ୍ୟୁରିୟସ୍, ଓଡ଼ିଆ ରାଗି ଯାଇ ହିନ୍ଦୀ କହୁଛି। ଆଚ୍ଛା ରେକର୍ଡିଂ କରିଦେଇଛୁ? ସେ କାମ ସାରିଦେଇଛି। ମୁକୁଳର ସନ୍ଧାନ କିଛି ମିଳିଲା ନାହିଁ ଆଜ୍ଞା। ମୁଁ ତାକୁ ବେଲ୍ କରିଦେଇଛି, ଦେଖାହେଲେ କହିଦେବୁ, ଭୟ କରିବାର କିଛି ନାହିଁ, ଖୁବ୍ ଶୀଘ୍ର ବେଲ୍ରେ ଆସିବ ଆଜ୍ଞା। ଆଉ କେଇଟା ପ୍ରମାଣ ପାଇଗଲେ ଏ ରାସ୍କେଲ୍ଟାକୁ ବି ଛାଡ଼ିବି। ମିଳିଯିବ ଆଜ୍ଞା, ମୁଁ ତା ପଛରେ ଲାଗୁଛି, ଆସୁଛି ଆଜ୍ଞା। ନମସ୍କାର। କିନ୍ତୁ ରଣଜିତ ଯୋଉଟା କହିଗଲା ସେଇଟା କ'ଣ ସତ ନା? ମୋତେ ଯିବାକୁ ହବ। ଆଉ ଯଦି ଏ କଥା ସତ ହେଇଥାଏ ତାହେଲେ ବ୍ରିଗେଡିୟର ସବ୍ୟସାଚୀ ରାୟ ବୁଝିବ ଏ ବ୍ରହ୍ମାନନ୍ଦ ଛୋଟରାୟ କେତେ ଫ୍ୟୁରିୟସ। ମୁଁ ବିଶ୍ୱାସ କରିପାରୁନି, ସୁଗମ ପରି ଶାନ୍ତ ସରଳ ପିଲା ଏତେ ତଳୁ ଖସିଯିବ? ନା, ବୋଧି ଆକୃତି ଭୁଲ ଦେଖିଛି, ତଥାପି ମୋତେ ଧରି ଯିବାକୁ ପଡ଼ିବ। ଯଦି ଆକୃତି କଥା ସତ ହେଇଥାଏ ତାହେଲେ ସୁଗମକୁ ମୁଁ ଏମିତି ଶିକ୍ଷା ଦେବି ଯେ ସେ ବଞ୍ଚିଥିବା ପର୍ଯ୍ୟନ୍ତ ଜୀବନର ମୂଲ୍ୟ କ'ଣ ସେ ଭୁଲିଯିବ। ତା ପୂର୍ବରୁ ଆପଣଙ୍କର ଜାଣି ରଖିବା ଉଚିତ ମିଷ୍ଟର ରାୟ, ସୁଗମ ହଉଛି ମୋ ଡ୍ରାଇଭରର ପୁଅ। ସୋ ହ୍ୱାଟ୍, କ'ଣ ହେଇଗଲା? ସେଠୁ ମଇଁଠା ହାତରେ ବଞ୍ଚିଛି, ହାତ ଟେକା ପଇସାରେ ବଡ଼ ହେଇଛି। ନା, ନଟ୍ ଆଟ୍ ଅଲ୍, କୌଣସି ପ୍ରକାର ମୁଁ ଆପଣଙ୍କ କଥା ଗ୍ରହଣ କରିପାରୁନି। ବଟ୍ ହ୍ୱାଟ୍, ସତଟାକୁ ମାନିବା ପାଇଁ ଆପଣଙ୍କର ଏତେ ଦ୍ୱିଧା କାହିଁକି? ଏଇଥିପାଇଁ ଯେ ସୁଗମ ତା ବାପର ମେହନତି ପଇସାରେ ପଡ଼ିଛି। ହେ, କାରଣ ଆପଣ ନିଶ୍ଚିତ ଦାନୀକରଣ ନୁହନ୍ତି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଆପଣ କୋଉ ଅଧିକାରରେ ସୁଗମ ସହିତ ମୋ ଝିଅକୁ ବାହା ଦେବାକୁ ବସିଛନ୍ତି? ବାପର ଅଧିକାର? ମୁଁ ମୋ ଝିଅ କୋଉଠି ବାହା ଦେବି ନ ଦେବି ସେ କଥା ଆପଣଙ୍କୁ ପଚାରିବି? ଆପଣ ଭୁଲି ଯାଉଛନ୍ତି ଆକୃତି ମୋ ଝିଅ। ସେ କଥା ମୋତେ ନ ପଚାରି ଆକୃତି ପଚାରିଲେ ଖୁବ୍ ଭଲ ହୁଅନ୍ତା, କାରଣ ସେ ଭୁଲି ଯାଇଛି ଆପଣ ତା ଡାଡି ବୋଲି। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯଦି ସୁଗମ ସହିତ ମୋ ଝିଅକୁ ବାହା ଦିଅନ୍ତି ପରିଣତି ଖୁବ୍ ଭୟଙ୍କର ହବ। କିଛି ହବନି, କିଛି ହବନି ମିଷ୍ଟର ଛୋଟରାୟ, କାରଣ ଆକୃତି ଆଉ ସୁଗମର ମନାନ୍ତର ହେଇଛି। ଆକୃତି ସୁଗମକୁ ସନ୍ଦେହ କରୁଛି, ସେ ତାକୁ ବିବାହ କରିବାକୁ ଚାହେଁନି। ଅଣ୍ଡରଷ୍ଟାଣ୍ଡ? କ'ଣ ପାଇଁ ସାର? ସାର୍, ଦୁଇ ଜଣ ଗୁଣ୍ଡା ମ୍ୟାଡମ୍ଙ୍କୁ ରାସ୍ତା ଉପରୁ ଉଠେଇ ନେଇଗଲେ ସାର୍। ହଁ ସାର୍, ଆମେ ମନ୍ଦିର ଯାଇଥିଲୁ, ହଠାତ୍ ଗୋଟେ କାର ମାଗ ଠିଆ ହେଇଗଲା, ତା ଭିତରେ ଦୁଇ ଜଣ ଗୁଣ୍ଡା ଭାରି ଆସିଲେ। ଲୋକ ତାଙ୍କୁ ଚିହ୍ନିଛୁ? ନାହିଁ ସାର୍, ସେମାନେ ଭୁଅର ଗାମୁଛା ଗୁଡ଼େ। ସେମାନେ ଆଉ କେହି ନୁହନ୍ତି ମିଷ୍ଟର, ସେମାନେ ନିଶ୍ଚୟ ସୁଗମର ଲୋକ। ସୁଗମର ଲୋକ? ତାମାନେ ସୁଗମ ଗୁଣ୍ଡା ଲଗାଇ? ନା, ଅସମ୍ଭବ, ସବୁ ସମ୍ଭବ। ମୁଁ ଜାଣେ ତା ଛଡ଼ା ଏ କାମ କେହି କରିନଥିଲେ। ମୋର କେହି ବିଶ୍ୱାସ ହଉନି ବାବୁ। କିନ୍ତୁ ତମ ମନକୁ ବିଶ୍ୱାସ କରିବାକୁ ହବ, କାରଣ ସୁଗମ ହଉଛି ଗୋଟେ ନୀଳବର୍ଣ୍ଣ ଧୃତ ଶୁଗାଳ। ଠକକୁ ଚିହ୍ନିବା ସମ୍ଭବ ମିଷ୍ଟର ରାୟ, ହେଲେ ସୁଗମ ପରି ଥଣ୍ଡା ଠକୁ ଚିହ୍ନିବା ବହୁତ କଷ୍ଟ। ମୁଁ ତ ଭାବୁଛି ମୋ ଝିଅକୁ ଆପଣଙ୍କ ପୁଅ ସହିତ ବାହା ଦେଲା ପରେ ସେ ଈର୍ଷାର ଜଳି ଶଶାଙ୍କୁ ମର୍ଡର କରିଛି। ଆପଣ କ'ଣ କହୁଛନ୍ତି? ଚିନ୍ତା କରିପାରୁଛନ୍ତି? ଆପଣ ଥରେ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ, ନକ୍ସଲ ମାନେ ଶଶାଙ୍କୁ ମର୍ଡର କରିବେ କାହିଁକି? କାରଣଟା କ'ଣ? ଶଶାଙ୍କ ସେମାନଙ୍କର କ'ଣ କ୍ଷତି କରିଥିଲା? କ'ଣ? ମୁଁ ବିଶ୍ୱାସ କରିପାରୁନି, ସୁଗମ ପରି ଶାନ୍ତ ସରଳ ପିଲା ଏତେ ତଳୁ ଖସିଯିବ। ସ୍ୱାର୍ଥର ସ୍ୱାଦଟା ବହୁତ ମିଠା ମିଷ୍ଟର, ସମ୍ପତ୍ତିର ଲୋଭ, ଦିଦିଟା ବୁନିଆଦର ସାନ ଶୌକତ ତାକୁ ପାଗଳ କରିଛି। ନିଜ ପୁଅର ଖୁନିକୁ ଆପଣ ହୁଏତ ସହଜରେ ଛାଡ଼ ଦେଇପାରନ୍ତି, ହେଲେ ମୁଁ ନୁହଁ ବାବୁ। ମୁଁ ଇଟାର ଜବାବ ପଥରରେ ଦେବି ବାବୁ। ୟେସ୍, ପଥରରେ ବାବୁ। ବାବୁ, ବାବୁ ସାର୍, କ'ଣ କରିବା? କିଛି ଗୋଟେ ଉପାୟ ଏବେ ଚିନ୍ତା କରନ୍ତୁ। ମୁଁ କିଛି ଚିନ୍ତା କରିପାରୁନି ସହିତା, ମୋ ପାଲତଳର ମାଟି ତଳୁ ଖସି ଯାଉଛି, ମୋ ଚାରିପଟର ପୃଥିବୀଟା ଦୋହଲି ଯାଉଛି। ମୁଁ ଚିନ୍ତା କରିପାରୁନି ସୁଗମ ପରି ଶାନ୍ତ ସରଳ ପିଲା ଏତେ ତଳୁ ଖସିଯିବ ବୋଲି। ହଁ, ଯାହା କରିବା କଥା ଶୀଘ୍ର କରନ୍ତୁ, ତା ନହେଲେ ମହନ୍ତରାୟଣ ସହିତ ବ୍ରିଗେଡିୟର ସବ୍ୟସାଚୀ ରାୟ ରକ୍ତ ରାଜି ନିଆଁ ଲାଗିଯାଇଛି। ଯୁଦ୍ଧ ଫେରନ୍ତା ବ୍ରିଗେଡିୟର ସବ୍ୟସାଚୀ ରାୟ ଆଜି ପାଗଳ ହେଇଯାଇଛି, ତ ଟାଣୁଆ ହାତ ଦୁଇଟା ପୁଣି ହିଂସ୍ର ହେଇ ଉଠିବ। ମହନ୍ତରାୟଣ ସହିତ ମହନ୍ତର।